नमस्कार जय जगन्नाथ वेलकम टू माय यूट्यूब चैनल टॉकना ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ସ୍ପିରିଟ୍ ଉପରେ। ସ୍ପିରିଟ୍ ଆତ୍ମା ଭୂତ ପ୍ରେତାତ୍ମା ଆପଣ ଯାହା କହୁଥିବେ। କିଛି ଲୋକମାନେ ଏମିତି ଅଛନ୍ତି ଯେଉଁମାନେ କୁହନ୍ତି କି ଯେ ତାଙ୍କେ ଭୂତକୁ ଦେଖିଥାନ୍ତି, ଆତ୍ମାକୁ ଦେଖିଥାନ୍ତି, ଆତ୍ମାକୁ ଅନୁଭବ କରିଥାନ୍ତି। ତାଙ୍କୁ ଏମିତି ଫିଲ୍ ହୁଏ କି ଯେ ତାଙ୍କ ଆଖପାଖରେ କିଛି ଗୋଟେ ସ୍ପିରିଟ୍ ଗୋଟେ ଅଦୃଶ୍ୟ ଶକ୍ତି ଘୋରି ବୁଲୁଛି, କିମ୍ବା ତାଙ୍କୁ ଏମିତି ଲାଗେ ଯେ ସେ କୌଣସି ଅଦୃଶ୍ୟ ଶକ୍ତି ସହିତ ଟଚ୍ରେ ଅଛନ୍ତି। ତାଙ୍କ କଥା ଶୁଣିପାରନ୍ତି, ତାଙ୍କ ଅନୁଭବକୁ ବୁଝିପାରନ୍ତି, ତାଙ୍କ ଉପସ୍ଥିତିକୁ ସେମାନେ ବାରିପାରନ୍ତି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ରାତିରେ ସବୁବେଳେ ହିଁ ସ୍ପିରିଟ୍ର ସ୍ୱପ୍ନ ଆସେ, ସବୁବେଳେ ହିଁ ଭୂତ ଆତ୍ମାର ସ୍ୱପ୍ନ ଆସେ। କିଛି ଲୋକ ଅଛନ୍ତି ଯେଉଁମାନେ ଦିନ ବେଳେ ବି ତାଙ୍କୁ ଭୂତ ଦେଖାଯାଏ। ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗେ ଯେମିତି କିଛି ନା କିଛି ଗୋଟେ ନେଗେଟିଭ୍ ଏନର୍ଜି, ଗୋଟେ ନେଗେଟିଭ୍ ଶକ୍ତି ତାଙ୍କ ସହିତ ବାନ୍ଧିକି ରହିଛି, ତାଙ୍କ ସହିତ ଯୋଡ଼ି ହେଇକି ରହିଛି। କିଛି ଲୋକ ମାନେ ଏ କଥା ଅତ୍ୟଧିକ କ'ଣ କନଫିଡେଣ୍ଟ ସହିତ କହନ୍ତି ଯେ ହଁ ତାଙ୍କୁ ଏଇ ଜିନିଷଟା ଦେଖାଯାଏ ବୋଲି, ଏଇ ଜିନିଷଟା ବୁଝାଯାଏ ବୋଲି। କିନ୍ତୁ ବାସ୍ତବରେ ଏଇ ଯେଉଁ ସ୍ପିରିଟ୍, ଏଇ ଯେଉଁ ଘୋଷ୍ଟ କଥା ଆପଣ କହୁଛନ୍ତି, ଏଇସବୁ ବାସ୍ତବରେ କ'ଣ ସତ୍ୟ ନା ପଛରେ କିଛି ଅନ୍ୟ କାରଣ ଅଛି? ତ ଯଦି ନାହିଁ ତ ଏପରି କାହିଁକି? ଆଉ କାହିଁକି ସେମାନଙ୍କୁ ଏମିତି ଫିଲ୍, କାହିଁକି ଲାଗେ ଯେ କିଛି ଗୋଟେ ନେଗେଟିଭ୍ ଏନର୍ଜି ଅଛି? ଯଦି କଥା ଏଠି ନେଗେଟିଭ୍ ଏନର୍ଜି କହିବି, ହଁ, ସଂସାରରେ ପଜିଟିଭ୍ ଏନର୍ଜି ଅଛି, ଯେତେବେଳେ ନେଗେଟିଭ୍ ଏନର୍ଜି ବି ଅଛି। ପଜିଟିଭ୍ ଚାର୍ଜେସ୍ ଅଛି, ଯେତେବେଳେ ନେଗେଟିଭ୍ ଚାର୍ଜ ମଧ୍ୟ ଅଛି। କିନ୍ତୁ ଯଦି ମୁଁ ୟାକୁ ଗୋଟେ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବି, ଯଦି ମୁଁ ଆକୁ ଗୋଟେ ଆଷ୍ଟ୍ରୋଲୋଜି ଭାବରେ ବିଶ୍ଳେଷଣ କରିକି ଦେଖିବି, ଯଦି ଗୋଟେ ଜ୍ୟୋତିଷ ଶାସ୍ତ୍ରଙ୍କର ପୁସ୍ତକ ହିସାବରେ ଦେଖାଯିବ, ତେବେ ଏହା କାହିଁକି ଏପରି କାହିଁକି ହୁଏ? ଏପରି କାହିଁ ଲୋକମାନଙ୍କୁ ଏମିତି କାହିଁ ଲାଗେ ଯେ ତାଙ୍କର ଆଖପାଖରେ ସ୍ପିରିଟ୍ ବୁଲନ୍ତି, ତାଙ୍କୁ ମାନେ ରାତିରେ ସ୍ପିରିଟ୍ ଦେଖାଯାଏ, ସ୍ପିରିଟ୍ ଡ୍ରିମ୍ ଆସେ ସେମାନଙ୍କୁ। ତ ଏପରି ଅନୁଭବ ହୁଏ କାହିଁକି ସେମାନଙ୍କୁ? ଯଦି ଆମେ ଜ୍ୟୋତିଷ ଶାସ୍ତ୍ର କଥା କହିବା, ଜ୍ୟୋତିଷ ଶାସ୍ତ୍ର କଥା ହିସାବରେ ଯେତେବେଳେ ନିଜ ଜନ୍ମ କୁଣ୍ଡଳୀରେ ରାହୁର ପ୍ରଭାବ ଯେତେବେଳେ ବଢ଼ିଯାଏ, ରାହୁର ମାନେ ତା'ର ପ୍ରକୋପ, ତା'ର ପ୍ରତାପ, ତା'ର ମାନେ ରାହୁର ଶକ୍ତି ଯେତେବେଳେ ଗୋଟେ ମଣିଷର କୁଣ୍ଡଳୀ ଯେତେବେଳେ ବଢ଼ିଯାଏ, ଯଦି ରାହୁର ପ୍ରଭାବ ଦରକାରଠୁ ଅଧିକା, ଯଦି ନକାରାତ୍ମକ ପ୍ରଭାବ ଅଧିକା ଆପଣଙ୍କ ପାଖରେ ଅଛି, ଯଦି ରାହୁ ଉପଦ୍ରବ ମଚୁଛି ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ ଜୀବନରେ, ତେବେ ଲୋକମାନଙ୍କୁ ସେମିତି ଦେଖାଯାଏ। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ମତରେ ରାହୁ ହେଉଛି ଭ୍ରମର କାରକ, ଇଲ୍ୟୁଜନ୍। ରାହୁ ହେଉଛି ଇଲ୍ୟୁଜନ୍। ରାତାରାତି ବଡ଼ଲୋକ ହେଇଯିବାର ସ୍ୱପ୍ନ, କିମ୍ବା କୌଣସି ଜିନିଷରେ ଇନଭେଷ୍ଟ ଲାଭ ପାଇଯିବାର, ଅଚାନକ ଲାଭ ପାଇଯିବାର ସ୍ୱପ୍ନ, ରାତାରାତି ମାନେ ସବୁକିଛି ମାନେ ଆକାଉଣ୍ଟକୁ ଯେମିତି ଲକ୍ଷ ଲକ୍ଷ ଟଙ୍କା ଆସିଯାଉ, ସେଇଭଳିଆ ସ୍ୱପ୍ନ ଦେଖିବା, କିମ୍ବା ସେଇଭଳିଆ ଆସିବା, କିମ୍ବା କୌଣସି ଭ୍ରମ, ଯଦି ଆମକୁ ଲାଗୁଥିବ ଯେ ଏଇ ଲୋକଟା ଆମ ପାଇଁ ଠିକ୍, କିନ୍ତୁ ସେଇ ଲୋକଟା ଆମ ପାଇଁ ଠିକ୍ ନଥିବ, କିନ୍ତୁ ଆମକୁ ଲାଗୁଥିବ ଯେ ହଁ ଏଇ ଲୋକଟା ଆମ ପାଇଁ ଠିକ୍ ବୋଲି। ତ ଯେତେ ସବୁ ସଂସାରରେ ଇଲ୍ୟୁଜନ୍ ଅଛି, ଯେତେ ସବୁ ଭ୍ରମ ଅଛି, ଏସବୁ ରାହୁ କ୍ରିଏଟ୍ କରେ। ରାହୁ ଦ୍ୱାରା ହିଁ ମଣିଷ ଭ୍ରମରେ ପଡ଼େ। ରାହୁ ଦ୍ୱାରା ହିଁ ମଣିଷ ଭୁଲ ଆଉ ଠିକ୍ର ବିଚାର ନ କରିକି ଭୁଲକୁ ଠିକ୍ ଭାବେ, ଆଉ ଠିକ୍କୁ ଭୁଲ ଭାବେ। ଭୁଲ ମଣିଷକୁ ଠିକ୍ ମଣିଷ ବୋଲି ଭାବେ, ଠିକ୍ ମଣିଷକୁ ଭୁଲ ମଣିଷ ବୋଲି ଭାବେ। ଏଇଟା ରାହୁର ପ୍ରଭାବ। ତ ମଣିଷ ଜୀବନରେ ଯେତେବେଳେ ରାହୁର ପ୍ରଭାବ ଦରକାରଠୁ ବେଶୀ ବଢ଼ିଯାଏ, ତ ତାକୁ ଏହା ଅନୁଭବ ହୁଏ ଯେ ତାଙ୍କ ଆଖପାଖରେ କିଛି ନକାରାତ୍ମକ ଶକ୍ତି ଅଛି। ଯେମିତି କେଉଁ ଗୋଟେ ଆତ୍ମା ତାକୁ ଡାକୁଛି, କେଉଁ ଗୋଟେ ଆତ୍ମା ତାଙ୍କୁ ଆଖି ଆଗରେ ଦେଖାଯାଉଛି, କେଉଁ ଗୋଟେ ଆତ୍ମାଙ୍କ ସହିତ ସେ କଥା ହେଉଛନ୍ତି, କିମ୍ବା ରାତିରେ ସବୁବେଳେ ଭୂତ ପ୍ରେତର ସ୍ୱପ୍ନ ଦେଖିବା, କିମ୍ବା ଦିନବେଳେ ବି ଅନୁଭବ ହେବ ଯେ ହଁ ଗୋଟେ ଭୂତର ମୋ ପାଖରେ ବସିଛି, ଗୋଟେ ଆତ୍ମା ମୋ ପାଖରେ ବସିଛି। ଏଇଟା ସେଇମାନଙ୍କ ଜୀବନ ଉପରେ ବେଶୀ ମାନେ ସେମାନେ ହିଁ ଏଇସବୁ ଜିନିଷ ଅଧିକ ଅନୁଭବ କରିଥାନ୍ତି। ତ ଜ୍ୟୋତିଷ ଶାସ୍ତ୍ର ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇଆ ହିଁ ସତ୍ୟ। ପରାଶର ମୁନିଙ୍କ ଜ୍ୟୋତିଷଶାସ୍ତ୍ର ହିସାବରେ ଲାଲ କିତାବ ସବୁ ଜାଗାରେ ଏଇ ଗୋଟେ ମାନେ ଏଇ ଜିନିଷଟା ସୁସ୍ପଷ୍ଟ କରାଯାଇଛି, ସବୁ ରାହୁର ପ୍ରଭାବରେ ହୁଏ। ରାହୁ ଯେତେବେଳେ ବହୁତ ଖରାପ ହେଇଯାଏ, ରାହୁ ଯେତେବେଳେ ଲୋକଙ୍କ ଜୀବନରେ ନେଗେଟିଭିଟି ଆଣିବାକୁ ଚେଷ୍ଟା କରେ, ସେତେବେଳେ ଲୋକଙ୍କ ଜୀବନରେ ଏମିତି ଭ୍ରମ ଆସେ। ତ ଯଦି ଆପଣ ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରନ୍ତି, ତ ଆପଣ ଗୋଟେ ଭଲ ଆଷ୍ଟ୍ରୋଲୋଜର ସହିତ କଣ୍ଟାକ୍ଟ କରିକି ଆପଣ ସଲ୍ୟୁସନ୍ ତା'ର ବାହାର କରିପାରିବେ। ଗୋଟେ ଭଲ ଆଷ୍ଟ୍ରୋଲୋଜର, ନାହିଁ କି ଯେ ଏମିତି ସେମିତି କୌଣସି ଆଷ୍ଟ୍ରୋଲୋଜର ପାଖକୁ ଯିବେନି, ଯିଏ ଆପଣଙ୍କୁ ଯଦି ଫିଲ୍ ହେଉଥିବ ଯେ ସିଏ ହିଁ ଜଣେ ପ୍ରକୃତ ଜ୍ଞାନୀ, ତା ପାଖରେ କିଛି ଜ୍ଞାନ ଅଛି, ସିଏ ତାଙ୍କ କଥାରେ କିଛି ମହତ୍ତ୍ୱ ଅଛି, ତ ଆପଣ ଆପଣଙ୍କ ହିସାବରେ ଆପଣ ଯାଇକିରି ଆଷ୍ଟ୍ରୋଲୋଜି ସହିତ କଥା ହେଇକିରି ଆପଣଙ୍କର ପ୍ରତିକାର କରିପାରିବେ। କିନ୍ତୁ ହଁ, ଯଦି ଆପଣଙ୍କ ସହିତ ଏମିତି ଅଛି, କିମ୍ବା ଆପଣଙ୍କ ସମ୍ପର୍କରେ ଏମିତି କିଏ ଗୋଟେ ଅଛନ୍ତି ଯାହାଙ୍କ ଜୀବନରେ ବି ଏମିତି ଘଟୁଛି, ତ ଆପଣ ନିହାତି ଜାଣି ଦିଅନ୍ତୁ ଯେ ଏଇଟା ରାହୁର ହିଁ ପ୍ରଭାବ। ରାହୁ ଖରାପ ଥିଲେ ଏମିତି ହୁଏ। ତ ଆଜି ପାଇଁ ଏତିକି। ଆଉ ମୁଁ ହୁଏତ ଏକ୍ସପ୍ଲେନ୍ କରିପାରିଥିବି ଏ କଥାକୁ। ଯଦି ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମି। ଥ୍ୟାଙ୍କ ୟୁ।